ନମସ୍କାର। ଦେଖନ୍ତୁ, ମୋର ଏ ଯେଉଁ ମୁଁ ଲଗେଇଥିଲି ଗ୍ରାଫ୍ଟେଡ଼୍ ବାଇଗଣ ଭିଏନ୍ଆର୍ 212, ତ ଆଜିକୁ ଠିକ୍ ଗୋଟିଏ ମାସ ହେଲା। 29 ତାରିଖ ଲଗେଇଥିଲି, ଆଜି 29 ତାରିଖ। ତ ଗଛର ଗ୍ରୋଥ୍ ଦେଖନ୍ତୁ କେମିତି ହେଇଛି। ମୋତେ ଦୟାକରି କମେଣ୍ଟ କରି କହିବେ, ଯେଉଁ ଭାଇମାନେ ମୋର ଚାଷୀ ଭାଇମାନେ ଅଛନ୍ତି। ମୋର ତ ଚାଷ ବିଷୟରେ ବେଶୀ ଜ୍ଞାନ ନାହିଁ। ମୁଁ କେବଳ ଏଇ ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବରୁ ଦେଖିକି ଏଇଟା ଲଗେଇଛି। ଫିର୍ ବି ଯେଉଁ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଭାଇମାନଙ୍କ ଚାଷ ବିଷୟରେ ଟିକେ ଜ୍ଞାନ ଅଛି, ମୋତେ ଟିକେ କହିବେ ଗଛର ଗ୍ରୋଥ୍ କେମିତି ଅଛି, ଆର୍ କ'ଣ ମେଡ଼ିସିନ୍ କିମ୍ବା ଆଉ ସାର ଫାର ଦିଆଯିବ, ଏଟା କହିବେ। ତେଣୁ ଏ ଗଛ ଦେଖନ୍ତୁ ଗ୍ରୋଥ୍, ଆଉ ଇଏ ଗଛଟା ବି ଦେଖନ୍ତୁ ସୁସ୍ଥ ସବଳ ଅଛି କି ନାହିଁ, କହିବେ ମୋତେ। ଯଦି ହେଲା, ମୋତେ କିଛି ଭଲ ସଜେସନ୍ ଦେବେ। ମୁଁ ପ୍ରକୃତରେ ବହୁତ ଲୋକ ମୋତେ କମେଣ୍ଟ ବହୁତ ପ୍ରକାର କହୁଛନ୍ତି ଆମ ଗାଁରେ ଯେ କ'ଣ ଗଛ, ବାଇଗଣ ଗଛ ହେବ, କ'ଣ ଫଳିବ, ମାନେ ତାଚ୍ଛଲ୍ୟ କରି କହୁଛନ୍ତି ଲୋକମାନେ। ତେଣୁ ସେଥିପାଇଁ ମୁଁ ତାଙ୍କୁ କେୟାର କରୁନି, ବଟ୍ ଡରୁଛି କାଳେ କ'ଣ ହେବ। କିନ୍ତୁ ମୁଁ ପ୍ରପର୍ ଟ୍ରିଟମେଣ୍ଟରେ ଅଛି। ଆଉ କ'ଣ ହେଇପାରିବ, ଯଦି ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ ଗଛକୁ ଏବଂ ଏ ଲାଇନ୍ଟା ସବୁ ଲାଗିଛି। ଆଉ ଗଛ ସବୁ ରହିଲି, ଜଣେଇବେ ନିଶ୍ଚିତ ଆଉ।